ସତ୍ତ୍ୱେ ଆଜି ରାଜ୍ୟରେ ମୋଟ 453 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 19 ଜିଲ୍ଲାରୁ ଏହି 453 ଜଣ ସୁସ୍ଥ ହୋଇଛନ୍ତି। ସେ ଭିତରୁ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି ସର୍ବାଧିକ 220 ଜଣ ଯେଉଁମାନେ ସୁସ୍ଥ ହୋଇଛନ୍ତି। ଆଉ ଏହି ସଂଖ୍ୟାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 11,330କୁ ବୃଦ୍ଧି ପାଇଛି। ପୁଣି ଥରେ କହି ରଖୁଛୁ, ଆଜି ରାଜ୍ୟରେ ମୋଟ 453 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 19 ଜିଲ୍ଲାରୁ ଏହି 453 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେ ଭିତରୁ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି 220 ଜଣ ଏବଂ ସମୁଦାୟ ଏହି ସଂଖ୍ୟାକୁ ମିଶାଇ ଦେଲେ ଆଜି ରାଜ୍ୟରେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 11,330କୁ ବୃଦ୍ଧି ପାଇଛି। ଥରେ କହି ରଖୁଛୁ, ଆଜି ରାଜ୍ୟରେ ସୁସ୍ଥ ହୋଇଛନ୍ତି 453 ଜଣ କରୋନା ଆକ୍ରାନ୍ତ। ସମୁଦାୟ 19 ଜିଲ୍ଲାରୁ 453 ଜଣ ସୁସ୍ଥ ହୋଇଛନ୍ତି ଏବଂ ସବୁଠାରୁ ଅଧିକ ଗଞ୍ଜାମ ଜିଲ୍ଲାରୁ ସୁସ୍ଥ ହୋଇଛନ୍ତି ଆକ୍ରାନ୍ତ 220 ଜଣ ଏବଂ ରାଜ୍ୟରେ ମୋଟ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ବର୍ତ୍ତମାନ 11,330କୁ ବୃଦ୍ଧି ପାଇଛି।